ଜେଲ୍ରେ ପୁଅ, ସଂସାର ବୋଝ ବୋହୁଛନ୍ତି ଜେଜେବାପା। ଯେଉଁ ବୟସରେ ବିଶ୍ରାମ ନେବା କଥା ସେଇ ବୟସରେ ଦୁଇ ନାତି ନାତୁଣୀଙ୍କ ପାଇଁ କରୁଛନ୍ତି ହାଡ଼ ଭଙ୍ଗା ପରିଶ୍ରମ। ଜେଜେବାପାଙ୍କ ବୟସ 75 ଟପିଲାଣି। ଚମ ଧୁଡ଼ୁଧୁଡ଼ୁ ସହ ପେଟ ଯାଇ ଅଣ୍ଡାରେ ଲାଗିଲାଣି। ତଥାପି ହାଣ୍ଡି ମାଠିଆ ଗଢ଼ି ତାକୁ ବିକ୍ରୟ କରି ପରିବାର ବୋଝକୁ ସମ୍ଭାଳୁଛନ୍ତି ଜେଜେବାପା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ରାଇସୁଆ ପଞ୍ଚାୟତରେ। ରାଇସୁଆ ପଞ୍ଚାୟତ ନୂଆ ଗାଁରେ ବୁଧୁଦେବ ବେହେରାଙ୍କ ପରିବାର ବେଶ ହସଖୁସିରେ ଚାଲି ଆସୁଥିଲା। ପୁଅ ଶଙ୍କର୍ଷଣ ବେହେରା ପୂର୍ବରୁ ବେସରକାରୀ ସ୍କୁଲରେ ପାଠ ପଢ଼ାଉଥିଲେ। ସେହି ବୟସରେ ସ୍କୁଲରେ ଜଣେ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ନେଇ ଶଙ୍କର୍ଷଣଙ୍କ ନାଁରେ ଅଭିଯୋଗ ହେଲା। ଆଉ ସେଇଠୁ ଆରମ୍ଭ ହେଲା ବୁଧୁଦେବଙ୍କ ପରିବାରର ପତନ। ଆଜି ସରକାର ଯୋଜନା କରିଛି ଯେ 14 ପର୍ଯ୍ୟନ୍ତ କୌଣସି ପିଲାଙ୍କୁ ଆମେ ଅଶିକ୍ଷିତ ଭାବରେ ରଖିବା ନାହିଁ। କିନ୍ତୁ ଏଇଭଳି ପରିପ୍ରେକ୍ଷୀରେ ମାଆ ମରିଯାଇଛି, ବାପା ଜେଲ୍ ଯାଇଛି, ଆଉ ସେ ଜେଲ୍ ଯାଇଥିବା ପିଲାର ତା ବାପା ବର୍ତ୍ତମାନ ବୃଦ୍ଧ ବୟସ, ବର୍ତ୍ତମାନ ତାକୁ 70 କି 80 ହେବ, ରାତି ପାଇଲେ ସେ ମରିବ। ତେଣୁକରି ସେଇ କ୍ଷେତ୍ରରେ ସେଇ ଯେଉଁ ପିଲା ଦୁଇଟାର ଦାୟିତ୍ୱ କିଏ ନେବ? ତେଣୁକରି ମୋର ସମିତି ସଭ୍ୟ ହିସାବରେ ମୁଁ ପ୍ରଶାସନକୁ ଏତିକି ନିବେଦନ କରୁଛି, ଓଡ଼ିଶା ସରକାରକୁ ଏତିକି ନିବେଦନ କରୁଛି ଯେ ସେ ପିଲା ଦୁଇଟାର ଦାୟିତ୍ୱ ନିଅନ୍ତୁ। ସେ ପିଲା ଦୁଇଟା ତ କୌଣସି ଦୁଷ୍କର୍ମରେ ସମ୍ପୃକ୍ତ ନାହିଁ କି କୌଣସି ଦୋଷୀ ସାବ୍ୟସ୍ତ ନାହିଁ ନା, ତେଣୁକରି ତାଙ୍କୁ କେମିତି ଉପଯୁକ୍ତ ଶିକ୍ଷା ଦେଲେ ଆମ ଦେଶ ବି ଆଗେଇବ। ତା ଜେଜେବାପା ହାଣ୍ଡି କାମ କରିକି ଛୁଆ ମାନେ ଛୁଆକୁ ଦେଖୁଛନ୍ତି, ତେଣୁ ସେ ପଢ଼ିବା ପାଇଁ ଛୁଆ ପଢ଼ିବା ପାଇଁ ପାଖରେ ତାଙ୍କର ତ କିଛି ନାହିଁ, ତେଣୁକି ସେ ହାଣ୍ଡି କାମ କଲେ ଯାଇ ଛୁଆକୁ ଛୁଆ ସ୍କୁଲ ଯାଉଛି ପଢ଼ୁଛି। ତେଣୁକି ଯଦି କିଛି ସରକାରୀ ସାହାଯ୍ୟ ମିଳନ୍ତା ସେମାନେ ଛୁଆକୁ ଆଉ ଟିକେ କିଛି ଆଗକୁ ବଢ଼େଇ ପାରନ୍ତି। ଶଙ୍କର୍ଷଣଙ୍କର ପ୍ରଥମ ସ୍ତ୍ରୀ ମଧ୍ୟ ଆରପାରିରେ। ଛୋଟ ପିଲାର ଲାଳନ ପାଳନ ପାଇଁ ଦ୍ୱିତୀୟ ବିଭାଗରେ ଥିଲେ ଶଙ୍କର୍ଷଣ। ବିବାହର କିଛି ମାସ ପରେ ଜଣେ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଶଙ୍କର୍ଷଣଙ୍କୁ 20 ପାଇଁ ଜେଲ୍ ଦଣ୍ଡାଦେଶ ହୋଇଥିଲା। ସେହି ସମୟରେ ଦ୍ୱିତୀୟ ସ୍ତ୍ରୀ ଝିଅ ରିଙ୍କିକୁ ଜନ୍ମ ଦେବାର ବର୍ଷକ ପରେ କୌଣସି ଅଜଣା ରୋଗରେ ମୃତ୍ୟୁବରଣ କରିଥିଲେ। ଛୁଆର ତା ମାତ ନଷ୍ଟ ହୋଇଛି, ତା ବାପା ବି ନାହିଁ, ତା ଅଜା ସେ ତାର ବୃତ୍ତି କାମ କରିକି ସେ ଛୁଆଟା ପୋଷୁଛି ପାଳୁଛି, ଆଉ ସରକାରୀ ସୁବିଧା କିଛି ପ୍ରାପ୍ତ ହେଲେ ଭଲ ହୁଅନ୍ତା। ଆଉ ତାପରେ ବୃଦ୍ଧ ବୁଧଦେବଙ୍କ ଉପରେ ପଡ଼ିଥିଲା ପରିବାରର ବୋଝ। 7 ନାତି ଉଦିତ ଓ 2 ନାତୁଣୀ ରିଙ୍କିଙ୍କ ପ୍ରତିପୋଷଣ ଓ ପାଠପଢ଼ା ପାଇଁ ବୟସର ଅପରାହ୍ନରେ ପୁଣି ଥରେ ନିଜର କୌଳିକ ବୃତ୍ତିକୁ ଆପଣାଇ ନେଲେ। କୁମ୍ଭାର ଚକ ସାହାଯ୍ୟରେ ସ୍ତ୍ରୀ ସୁଲୋଚନା ଓ ନାତିର ସାହାଯ୍ୟରେ ହାଣ୍ଡି ମାଠିଆ ଗଢ଼ି ତାକୁ ନିଆଁରେ ପୋଡ଼ିବା ପରେ ବିକ୍ରୟ କରି ବହୁ କଷ୍ଟରେ ପରିବାର ଚଳାଉଛନ୍ତି। ବୁଧଦେବଙ୍କ ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏ ସମ୍ପର୍କରେ ତେଲକୋଇ ବିଡିଓ କହିଛନ୍ତି। ଏଇ ଖବରଟା ଆମର ଏବେ ହସ୍ତଗତ ହେଇଛି, ମୁଁ ଆମର ଟିମ୍କୁ ପଠାଇବି ଏବଂ ସେମାନେ କାଲି ଯାଇ ପ୍ରପର୍ ଇନକ୍ୱାରୀକି ଆସିବେ। ସେ ଛୋଟ ପିଲା ଯିଏ ଅଛି ସ୍କୁଲ ଗୋଇଙ୍ଗ ପିଲାଟେ, ତାକୁ ଆମେ ହଷ୍ଟେଲକୁ ନେବାର ସବୁ ବ୍ୟବସ୍ଥା କରିବୁ। ଆଉ ଯେଉଁ 2 ଛୁଆଟେ ଅଛି ତାକୁ ଆମେ ଡିଷ୍ଟ୍ରିକ୍ଟ ଡିସିପିଓ ମ୍ୟାଡ଼ାମ୍ ସହିତ କଥା ହେଇକି ତାକୁ କୌଣସି ଜାଗାରେ ଗୋଟେ ଭଲ ଜାଗାରେ ରଖିବାର ବ୍ୟବସ୍ଥା କରିବୁ। ତେବେ କେବେ ପ୍ରଶାସନ ବୁଧଦେବଙ୍କ ଘରେ ପହଞ୍ଚି ଶଙ୍କର୍ଷଣଙ୍କ 2 ପିଲାଙ୍କୁ ଥଇଥାନ କରୁଛି ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରର ତେଲକୋଇରୁ ବିକ୍ରମ ଚୌହାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।